ପୁରାଣ କଥା ଅନୁସାରେ ସୃଷ୍ଟିର ଆରମ୍ଭ ସମୟରେ ସମଗ୍ର ବିଶ୍ୱ ଅନ୍ଧକାର, ନୀରବତା ଓ ଅଜ୍ଞାନରେ ଆବୃତ ଥିଲା। ଭଗବାନ ବ୍ରହ୍ମା ଜୀବ ସୃଷ୍ଟି କରିଥିଲେ, କିନ୍ତୁ ସେମାନଙ୍କ ଜୀବନରେ ଜ୍ଞାନ, ଭାଷା ଓ ବୁଦ୍ଧିର ଅଭାବ ଥିଲା। ମନୁଷ୍ୟ କଥା କହିପାରୁନଥିଲେ କି ଚିନ୍ତା କରିପାରୁନଥିଲେ। ଏହି ଅବସ୍ଥା ଦେଖି ଭଗବାନ ବ୍ରହ୍ମା ବହୁତ ଚିନ୍ତାରେ ପଡ଼ିଲେ। ସୃଷ୍ଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ଦୀର୍ଘ ସମୟ ଧରି ତପସ୍ୟା କଲେ। ବ୍ରହ୍ମାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଏକ ଦିବ୍ୟ ଆଲୋକ ମଧ୍ୟରୁ ପ୍ରକଟ ହେଲେ ଭଗବତୀ ମା ସରସ୍ୱତୀ। ଜ୍ଞାନ, ବିଦ୍ୟା, କଳା ଓ ସଙ୍ଗୀତର ଦେବୀ ମା ସରସ୍ୱତୀ ଧଳା ବସ୍ତ୍ର ପିନ୍ଧିଥିଲେ, ଯାହା ପବିତ୍ରତା ଓ ସତ୍ୟର ପ୍ରତୀକ। ତାଙ୍କ ଚାରୋଟି ହାତରେ ଥିଲା ପୁସ୍ତକ ଅର୍ଥାତ୍ ଜ୍ଞାନ, ବୀଣା ଅର୍ଥାତ୍ ସଙ୍ଗୀତ ଓ କଳା, କମଳ ଶୁଦ୍ଧତା, ହଂସ ବିବେକ ଓ ଭଲମନ୍ଦର ବିଚାର। ମା ସରସ୍ୱତୀ ଯେତେବେଳେ ବୀଣା ବଜାଇଲେ, ସେହି ସୁର ମାଧ୍ୟମରେ ସୃଷ୍ଟିର ପ୍ରଥମେ ଶବ୍ଦ ଜନ୍ମ ନେଲା। ତାହା ପରେ ଭାଷା ଓ ବୁଦ୍ଧି ଓ ଜ୍ଞାନର ବିକାଶ ହେଲା। ମନୁଷ୍ୟ କଥା କହିବା ଶିଖିବା ଓ ଜ୍ଞାନ ଅର୍ଜନ କରିବା ଆରମ୍ଭ କଲା। ଭଗବାନ ବ୍ରହ୍ମା ମା ସରସ୍ୱତୀଙ୍କୁ ସୃଷ୍ଟିରେ ଜ୍ଞାନ ଓ ବୁଦ୍ଧିର ପ୍ରସାର କରିବାର ଦାୟିତ୍ୱ ଦେଲେ। ସେହି ଦିନ ଥିଲା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ସେହି ଦିନକୁ ସ୍ମରଣ କରି ଭାରତବର୍ଷରେ ପୁରାତନ କାଳରୁ ସରସ୍ୱତୀ ପୂଜା ଓ ବସନ୍ତ ପଞ୍ଚମୀ ରୂପେ ପାଳନ କରାଯାଏ। ଜୟ ମା ସରସ୍ୱତୀ।